नमस्कार, ମୁଁ ଅଜୟ ମଲ୍ଲିକ, ବାବାମଣି ଷ୍ଟାର କ୍ଲବ ପ୍ରେସିଡେଣ୍ଟ। ଆଜି 2016ରେ ଆରମ୍ଭ କରିଥିଲି ପ୍ରଭୁଙ୍କୁ ସମସ୍ତଙ୍କ ମିଳିତ ସହଯୋଗରେ ଆଜି ସମ୍ପୂର୍ଣ୍ଣ ହେଇଛି 22/4/2025ରେ। ତ କାଲି ପ୍ରଭୁଙ୍କର କଳସ ଯାତ୍ରା। ଆଜି ଆମର ସମ୍ପୂର୍ଣ୍ଣ ହେଇଛି ଭିକ୍ଷା ଚାନ୍ଦା, ଯେଉଁଠୁ ଯାହା ସହଯୋଗ ମିଳିବା କଥା ସମସ୍ତେ କରିଛନ୍ତି। ଆପଣମାନଙ୍କୁ ବି ନିବେଦନ କରୁଛୁ, ଯେଉଁମାନେ ବି ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ଆମର ସେକ୍ରେଟାରୀ ମହୋଦୟଙ୍କ ନମ୍ବର, ମୋ ନମ୍ବର ଦୁଇଟା ଦିଆଯିବ। ଆପଣମାନେ ସହଯୋଗର ହାତ ବଢ଼ାଇବେ। ରହିଲି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।